ସେ ପହଞ୍ଚିଲେ ଲଙ୍କା ଦ୍ୱାର ମଧ୍ୟରେ। ଏଇ କଣ ଦୂରରୁ ଦେଖୁଛି ଜିନ୍ଧ ଲହ ଲହ କରି ମୋ ପାଶେ ଆସିବି ଦେଖିବି ସେ ଦେବୀ କଣ କରୁଛି। ହଁ ହଁ ସେ ଦେବୀ କଣ କରୁଛି। ଗୋପାଳ ମାନେ ଚିହ୍ନି ପାରିଲେ ନାହିଁ। ଏଇ ଗାଈଙ୍କ ଗୋଠ ମଧ୍ୟରେ ମାୟା ଷଣ୍ଢ ରୂପରେ ଆସି ପହଞ୍ଚିଲେ ଲଙ୍କା ଦ୍ୱାର ମଧ୍ୟରେ। ଏଇ କଣ ଦୂରରୁ ଦେଖୁଛି ଜିନ୍ଦ ଲହ ଲହ କରି ମୋ ପାଶେ ଆସି ମାରି ଦେଖିବି ସେ ଦେବୀ କଣ କରିବ। ହଁ ହଁ ସେ ଦେବୀ କଣ କରିବ। ସେ ନିର୍ବୋଧ ରାବଣ ମୋ ମାତା ସୀତାଙ୍କୁ କେଉଁଠି ରଖିଛି। ସତ କୁହ ସତ କୁହ ଦେବି ସତ କହ ତୁ ବାନରରେ କିମ୍ବା ବସିଲୁ ଏ ଲଙ୍କା ପୁରା ସତ କହ ତୁ ବାନରରେ ଲଙ୍କା ପୁରା ମହାବଳିଆନ ବଳି ଖାଏ ନିରନ୍ତର ସତ କହ। ଯିଏ ଖଡ଼ଗରେ ଜୀବନ ନାସିବି ଶିର ପୁଛେ ଦିନ ରୁଚିର ପିଇବି। ଅଟେ ରାବଣ ତୁ ଦୂରୁ ଦଣ୍ଡି ଦାଣ୍ଡି ହେବୁ ରହ।
ବିରାଜନ ଉଠା ଦ୍ରଷ୍ଟ ହେଇଯାଉ ଶକ୍ତିର ପରିଚୟ କୁହଦେବୀ ସେ ନିର୍ବୋଧରପଣ ମୋ ମାତା ସୀତାଙ୍କୁ କେଉଁଠି ରଖିଛି? ସତ କୁହ, ସତ କୁହଦେବୀ। ଜାଣେ ମୁଁ ବାନର, ତୁ ଅଟୁ ଶ୍ରୀରାମଙ୍କ ଦୂତ। ପୂର୍ବେ ମୋତେ କହିଥିଲେ ବ୍ରହ୍ମା ଦେବୀ, ଯିଏ ତୋର ଶିରଭୃଷ୍ଟି କରିବ ପ୍ରହର, ଲଙ୍କା ଧ୍ୱଂସ କରିଦେବ ସେହି ଦେବୀ। ଜାଣିଲି ବଶ୍ଚ, ରାବଣ ବଂଶ ହୋଇବ ଧ୍ୱଂସ। ଦେଉଛି ଆଶିଷ, ଯାଅ ବଶ୍ଚ, ମାତାଙ୍କ ବାରତା ନେଇଦିଅ ପ୍ରଭୁଙ୍କ ନିକଟେ। ହଁ ହଁ, ମାତାଙ୍କ ବାରତା ନେଇଦିଅ ପ୍ରଭୁଙ୍କ ନିକଟେ। ଯିବି ଯିବି ଏବେ ସେହି ରାବଣର ସଭା ମଧ୍ୟକୁ, ସେହି ରାବଣର ସଭା ମଧ୍ୟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।